अरे तुम कहीं ठेल बारंबार जीरा गुंड काटछ एना हांग संगे कर दो मम्मी मो धनिया गुंड को से थर थिला धनिया गुंड कौन बोले दरकार नहीं तो जा जो अंदर माछ बड़ बड़ हाँ हाँ कस्तूरी मेथी कौड़ा आसो पकईन पकई लंका गुंड पकई पकई
आलू केतल पड़ो लगे भूषण तो पकई था ମାନେ ବିପିନ ଗଲେ ଭାତ
ଭାକୁର ମାଛ ଆମ୍ବୁଲ କାହିଁକି କୋଉଟା ଖାଇବେ ଆରେ କୋଉଠି କେତେଟା ପୂଜା କେତେଟା କୋଉଥିରେ ଚା କାଲି ଶୁକ୍ରବାର ହେଇଥିଲେ ଭଲ ହେଇଥାନ୍ତା। ନହେଲେ ମୁଁ କହିଲି ଶୁକ୍ରବାର ଆଇଁଷ ମୁଁ ଆମେ ଖାଉନି। ମାଉସୀର କେତେ କେତେ ଦେଖୁଛୁ ତମକୁ ଦୟା ଆସୁନି ମାଉସୀ ମାଉସୀ ମଙ୍ଗଳବାର ଦିନ ହେଲେ ବୁଧବାର ଦିନ ତ ଖାଇବ। ସେଇ ଯୋଗୁଁ ଆଗୁଆ ବି କହିଦେଉଛି। ମୁଁ ଦେଇନି ତାଙ୍କୁ ମୁଁ କହିଥିଲି ଯାହା ଖାଇବା ତମେ ଛାଡ଼ିଲେ ମୁଁ ଛାଡ଼ିଦେବି ମୋ ଫୋନ୍ ପେରେ କିଛି ଡାଲି ଆଣିଲନି? ନାଇଁ ନାଇଁ ଡାଲି ଥାଉ ଡାଲି ଖାଇଛ ଡାଲି କୁ ଭଲ ଲାଗେ ଭଲ ଲାଗେ ଡାଲି ମନା କରୁଛୁ ଖାଇବ ଡାଲି କି ଏ କାଟେ ନଉନୁ କଣ କେଡ ହଉଛି ଆରେ କାଢେ ସେ ଲୁଣ ସେ ଦାଢ଼ କରି ପକେଇ ଏ ବ୍ଲାଉଜ ଏଠି ରଖିବାକୁ ପଡିବନି। ଏ କରି ତରକାରୀ ଛାଡିଦେ ମୁଁ ଖାଉଛି ପରେ ବୁଲଉଛି